ଦିନେ କିମ୍ବା ଦୁଇ ଦିନ ନୁହଁ, ଦୀର୍ଘ ପାଞ୍ଚ ବର୍ଷ ଧରିକି ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଡକ୍ଟର ଦେବାନନ୍ଦ ଦାସ। ଆମେ କହୁଛୁ ଏମିତି ଜଣେ ବ୍ୟକ୍ତିତ୍ୱଙ୍କ କଥା ଯିଏକି ପାଞ୍ଚ ବର୍ଷ ହେଲା କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ଶୁଣିଲେ ଆପଣ ଚକିତ ହେବେ ଯେ ପାଞ୍ଚ ବର୍ଷ ହେଲା କାହିଁକି ସେ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। କ'ଣ ଏମିତି ହେଲା ଯେ ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତିଙ୍କର ଯିଏକି ପୂର୍ବରୁ ବିଭିନ୍ନ ପଦପଦବୀରେ ରହିଛନ୍ତି ତାଙ୍କର ଏଇଭଳି ଭାବରେ କର୍କଟ ରୋଗ ହେଲା? ସିଧାସଳଖ ଆଲୋଚନା କରିବା, ମୁଁ ମଧ୍ୟ ଦୃଶ୍ୟ ଦେଖାଇବି ଯେ କେମିତି ଜଣେ ଆଜିକାର ଯେଉଁଭଳି ଭାବରେ ଗୁଟ୍ଖା ବା ଗୁଟ୍ଖା ଜାତୀୟ ଖାଦ୍ୟ ଖାଇକି ଯେ କେଉଁଭଳି ଭାବରେ ଜଣେ ଜଣେ ସଫର ହେଉଛନ୍ତି ଆଲୋଚନା କରିବା। ଆଜ୍ଞା, ଆଲୋଚନାକୁ ସ୍ୱାଗତ କରୁଛି। କେମିତି ଜୀବନର ସଂଘର୍ଷ ରହିଛି, ପୂର୍ବରୁ କେଉଁଠି ପାଠ ପଢ଼ୁଥିଲେ, ଆଉ କ'ଣ ହେଲା, କେତେ ପରିମାଣର ଗୁଟ୍ଖା ଖାଉଥିଲେ, କାହିଁକି ଏମିତି ବର୍ତ୍ତମାନ ପୂର୍ବ ପରବର୍ତ୍ତୀ ସମୟରେ କ'ଣ ଅବସ୍ଥା ହେଲା? ମୁଁ ଡକ୍ଟର ଦେବାନନ୍ଦ ଦାସ। ମୁଁ ଗୋଟେ ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ କଲେଜ ପଢ଼ିବା ସମୟରେ କୁସଙ୍ଗରେ ପଡ଼ି ତମାଖୁ ଜାତୀୟ ପଦାର୍ଥ ଖାଇ ମୁଖ କର୍କଟ ରୋଗରେ ପୀଡ଼ିତ ହୋଇଅଛି। ମୁଁ ଗତ ପାଞ୍ଚ ବର୍ଷ ଧରି ଯେଉଁ କଷ୍ଟ ଯନ୍ତ୍ରଣା ଅନୁଭବ କରୁଛି ତାହା ପରିପ୍ରକାଶ କରିବା ମୋ ପକ୍ଷେ କଷ୍ଟକର। ଖାଇବାକୁ ପାରୁନି, ତରଳ ଜାତୀୟ ପଦାର୍ଥ ଢୁକିବାକୁ ପଡ଼ୁଛି, ଖାଦ୍ୟ ଯାହା ଖାଇଲେ ବି ପେଟ ପୁରୁନି। ତେଣୁ ଆଜି ହେଉଛି ବିଶ୍ୱ ତମାଖୁ ବର୍ଜନ। କେମିତି ସେଇ ଯେତେବେଳେ ଆପଣ ଯେଉଁ ଯୁବ ବୟସରେ ଯେମିତି ପାଠ ପଢ଼ିବା ବୟସରେ କେବେଠୁ ଷ୍ଟାର୍ଟ କରିଦେଇଥିଲେ ଏମିତି ଗୁଟ୍ଖା ଖାଇବା, କେବେଠୁ ଆରମ୍ଭ କରିଦେଇଥିଲେ, କେମିତି କୁସାଙ୍ଗମାନଙ୍କ ସହିତ ପଢ଼ିଥିଲେ, ତାପରେ କେମିତି ଅଭ୍ୟାସ କରିଥିଲେ? କଲେଜ ସମୟ ପଢ଼ିବା ସମୟରେ ମୁଁ କିଛି ଖାଉନଥିଲି, କିନ୍ତୁ କିଛି କୁସଙ୍ଗ ପଢ଼ି ମୁଁ ଆମର ହରଡ଼ାଖଣ୍ଡି ମସଲା ସହ ଡିଲେକ୍ସ ପୁଡ଼ିଆ ଖାଇ ଏସବୁ ଭୋଗିଛି। ଆଜିର ଦିନରେ ଅନ୍ୟମାନେ ନ ଖାଆନ୍ତୁ ସେଦିନ ସଚେତନତା କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଆଜିର ଯୁବପିଢ଼ି ସଚେତନ ହେଉନାହାନ୍ତି। ନିଶ୍ଚିତ ଭାବେ ଆମେ ମଧ୍ୟ ଆପଣଙ୍କୁ ଏଇଥିପାଇଁ ପ୍ରଶ୍ନ କରୁଛୁ ଯେ ପ୍ରତ୍ୟେକଟି ଯୁବପିଢ଼ି ଆଜି ଯେଉଁମାନେ ବି ଗୁଟ୍ଖା ଖାଉଛନ୍ତି, ଯେଉଁମାନେ ବି ତମାଖୁ ସେବନ କରୁଛନ୍ତି, ସମସ୍ତେ ଆପଣଙ୍କଠୁ କିଛି ଜାଣନ୍ତୁ, ଶିଖନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ କୁହନ୍ତୁ। ତ ଯେତେବେଳେ ଆପଣ ଗୁଟ୍ଖା ଖାଇବା ଆରମ୍ଭ କଲେ, ସେ ଆପଣ କେମିତି ଖଲ୍ଲିକୋଟ କଲେଜରେ ଆମେ ଶୁଣିଛୁ ଆପଣ ପାଠ ପଢ଼ୁଥିଲେ, ସେଠାରେ କେଉଁ ପଦବୀରେ ମଧ୍ୟ ରହିଥିଲେ, ଏତେ ଉଚ୍ଚ ଶିକ୍ଷିତ ସମ୍ପନ୍ନ ହୋଇକି ସେତେବେଳେ କେମିତି ଜ୍ଞାନ ଥିଲେ, ଜ୍ଞାନ ଏମିତି ଗୋଟେ ଆପଣଙ୍କର ବୁଦ୍ଧିବଣା ହୋଇଯାଇଥିଲା ଯେ ଯେତେବେଳେ ଆପଣ ଏତେ ମାତ୍ରାରେ ଗୁଟ୍ଖା ଖାଇଲେ, କ'ଣ କ'ଣ ସେବନ କରୁଥିଲେ, କେମିତି ସଫର ହେଲେ ଏ କର୍କଟ ରୋଗରେ? ମୁଁ ଦିନକୁ 20-25 ପୁଡ଼ିଆ ଖାଉଥିଲି, ସେ ଖାଇବା ଯୋଗୁଁ ମୋର ମୁଖ କର୍କଟ ରୋଗ ଜାତ ହେଲା। ଜାତ ହେଲା ପରେ ଜଣାପଡ଼ିଲା କର୍କଟ ରୋଗ ଅଛି ବୋଲି, ଗୋଟିଏ ଧଳା ଚିହ୍ନ ମୋର ବାମ ମାଡ଼ିରେ ଦେଖାଗଲା। ସେ ମାଡ଼ି ଯୋଗୁଁ ମୋର ଡକ୍ଟର ସାଙ୍ଗମାନଙ୍କ ଦ୍ୱାରା ମୁଁ ସଜେସନ୍ ନେଲି, ବାୟୋପ୍ସି କଲି। ବାୟୋପ୍ସି କଲା ପରେ କର୍କଟ ରୋଗର ଚିହ୍ନଟ ଜଣାପଡ଼ିଲା। ତତ୍ସଙ୍ଗେ ସଙ୍ଗେ ଡାକ୍ତର ସାଙ୍ଗଙ୍କ ସହଯୋଗ କ୍ରମେ ମୁଁ ସିଧା ମୁମ୍ବାଇ ସ୍ଥିତ ଟାଟା ମେମୋରିଆଲ ହସ୍ପିଟାଲ ଚାଲିଗଲି। ସେଠାରେ 2 ଅନବରତ ଚେଷ୍ଟା ଚାଲିଲା, ରାଜ୍ୟ ଭିତରେ ଚିକିତ୍ସାର କୌଣସି ସୁଯୋଗ ନାହିଁ, ସେଥିପାଇଁ ମୁଁ ରାଜ୍ୟ ବାହାରକୁ ଯିବାକୁ ବାଧ୍ୟ ହେଲି। କିନ୍ତୁ ଏସିଆର ଦ୍ୱିତୀୟତମ କର୍କଟ ଚିକିତ୍ସା କେନ୍ଦ୍ର ଟାଟା ମେମୋରିଆଲ ମଧ୍ୟ ମୋ ପାଇଁ ଫେଲିଅର ହୋଇଗଲା। ମୁଁ ଶେଷରେ ମୁମ୍ବାଇ ସ୍ଥିତ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସା ଗଲି। ବହୁତ ଅର୍ଥ ଦରକାର ପଡ଼ିଲା, କିନ୍ତୁ ମୋର ସାଙ୍ଗସାଥିମାନଙ୍କ ସହଯୋଗ, ଗୁରୁଜନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି 23 ଅପରେସନ୍ ବଳରେ ବଞ୍ଚି ଦ୍ୱିତୀୟ ଜନ୍ମ ପାଇଆସିଛି। ଏ ପରିଣାମ ହେଲା 23 ଅପରେସନ୍ କରିବାକୁ ପଡ଼ିଲା। କ'ଣ କ'ଣ କେମିତି କେଉଁଠୁ ନେଇକି ମାଂସ ଆପଣଙ୍କ ପାଟିରେ ଲଗାଗଲା, କେମିତି ଅପରେସନ୍ ହେଲା, ଦାନ୍ତ କେମିତି ବାହାର କରାଗଲା, କେତୋଟି ଦାନ୍ତ ବାହାର କରାଗଲା? ଆମର ହାତରୁ ତ ମୋର ନେଇଛନ୍ତି ଚମଡ଼ା, ଜଙ୍ଘରୁ ଚମଡ଼ା ନେଲେ, ଇଏ ପ୍ଲାଷ୍ଟିକ ସର୍ଜରୀ ହେଲା, ଆପଣ 11 ସର୍ଜରୀ ହେଲା, ଆଉ 13 ଆଉ 12 ପ୍ଲାଷ୍ଟିକ ସର୍ଜରୀ ହେଲା। 3 କୁମାର ରହିଲି, 3 ମୋର ଦ୍ୱିତୀୟ ଜୀବନ ପାଇଲୁ। ଆଉ ଏବେ ବର୍ତ୍ତମାନ ଡକ୍ଟରଙ୍କ ପରାମର୍ଶ କ୍ରମେ ସବୁ ଦାନ୍ତ ଗୁଡ଼ିକ ବାହାର କରିଦେବାକୁ ଦେଇଛନ୍ତି, ନହେଲେ ପୁଣି କ୍ୟାନ୍ସର ଡିଟେକ୍ଟର ହେବ ବୋଲି କରାଯାଉଛି। ତେଣୁ ମୋତେ ବର୍ତ୍ତମାନ ଅର୍ଥ ବାଧକ ସାଜିଛି, ତେଣୁ ଯଦି କୌଣସି ବ୍ୟକ୍ତି କି ସରକାର ସାହାଯ୍ୟ। ଆପଣ ଏବେ କେତେ ଟଙ୍କା ଖର୍ଚ୍ଚ କଲେଣି ଅପରେସନ୍ ଦିନଠୁ ଆରମ୍ଭ କରିକି, ଚିକିତ୍ସା ଦିନଠୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ? 45 ପାଖାପାଖି ଖର୍ଚ୍ଚ ହୋଇସାରିଲା, 45 ଖର୍ଚ୍ଚ କଲେ। ତେଣୁ ମୁଁ ଆଜିର ଦିନରେ ସମସ୍ତ ଯୁବପିଢ଼ି ମାନଙ୍କୁ ଅନୁରୋଧ କରୁଛି, ତମାଖୁ ଜାତୀୟ ଦ୍ରବ୍ୟ
ଛାଡ଼ନ୍ତୁ, ଜୀବନ ବଞ୍ଚାନ୍ତୁ, ନହେଲେ ମୃତ୍ୟୁର ସୁନିଶ୍ଚିତ କର୍କଟ ରୋଗ ସୁନିଶ୍ଚିତ ହେବାର ନିଶ୍ଚୟ। ଆଚ୍ଛା ସାର୍, ଶେଷ ପ୍ରତିକ୍ରିୟା ନେବି, ଗୋଟିଏ ପଟେ ମୃତ୍ୟୁ, ଗୋଟିଏ ପଟେ କର୍କଟ ରୋଗ, ଅନ୍ୟପଟେ ତମାଖୁ ସେବନ, ଅନ୍ୟପଟେ ଯୁବପିଢ଼ି, ଏସବୁ ଭିତରେ ଆପଣ ନିଶ୍ଚିତ ଭାବେ ଗୋଟେ ଉଦାହରଣ। ଏଇଥିପାଇଁ ଆମେ କହୁଛୁ ଯେ ଆପଣ ବାହାରକୁ ଆସୁଛନ୍ତି, ଲୋକଙ୍କୁ ବର୍ତ୍ତମାନ ସଚେତନ କରୁଛନ୍ତି, ଆପଣ ଜଣେ ଉପଭୋଗୀକି ରହିଛନ୍ତି, ପ୍ରତ୍ୟେକଟି ପ୍ରାକ୍ଟିକାଲକୁ ଜାଣିଛନ୍ତି, ଲୋକମାନଙ୍କୁ କ'ଣ କହିବେ, କ'ଣ ସଜେସନ୍ ଦେବେ ଯେ ଏଇ ମାତ୍ରାରେ ଏମିତି ଗୋଟେ ପରିଣାମ ଆପଣଙ୍କର ବି ହୋଇପାରେ? ଶୁଣନ୍ତୁ, ମୁଁ ଜଣେ ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ଯେଉଁ କଷ୍ଟ ଅନୁଭବ ଯନ୍ତ୍ରଣା ଅନୁଭବ କରୁଛି, ଆପଣମାନେ ଆଜି ଦିନରେ ସଜାଗ ହୋଇଯାଆନ୍ତୁ, କାରଣ କରୋନାଠୁ ଭଳି ଭୟଙ୍କର। ତେଣୁ ମୋର ଯୁବପିଢ଼ିଙ୍କୁ ଅନୁରୋଧ, ଯଥାଶୀଘ୍ର ତମାଖୁ ଜାତିରୁ ଦୂରେଇ ରୁହନ୍ତୁ, ତମାଖୁ ଛାଡ଼ନ୍ତୁ, ଜୀବନ ବଞ୍ଚାନ୍ତୁ, ନହେଲେ ମୃତ୍ୟୁର ସୁନିଶ୍ଚିତ ନିଶ୍ଚୟ ହେବ। ନିଶ୍ଚିତ ଭାବେ ଆପଣ ଡକ୍ଟର ଦେବାନନ୍ଦ ଦାସଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ଏଇଥିପାଇଁ ଏସବୁ ପ୍ରତିକ୍ରିୟା ଆପଣଙ୍କୁ ଶୁଣାଇଲୁ ଯେ ଆପଣ ମଧ୍ୟ ସଚେତନ ହେବେ, ହୁଏତ ଆପଣଙ୍କୁ ମଧ୍ୟ ଏ ପରିଣାମ ଭୋଗିବାକୁ ପଡ଼େ। ଯେତେବେଳେ 45 ଲକ୍ଷ ଟଙ୍କା ସାରିଲାଣି 5 ବର୍ଷ ଭିତରେ, ଏମିତିକି ତାଙ୍କର ବଡ଼ିର ସିଚୁଏସନ୍ କଥା କହିବା, ଦେହ ଅସୁସ୍ଥ କଥା କହିବା, ଏସବୁ ମଧ୍ୟ ଦେଖିବାକୁ ପଡ଼ୁଛି, ତାଙ୍କର ଭଏସ୍ କଥା କହିବା, ଏସବୁ ନିଶ୍ଚିତ ଭାବେ ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ତ ଗୁଟ୍ଖା ସେବନରୁ ଦୂରେଇ ରୁହନ୍ତୁ। କେବଳ ସେତିକି ନୁହେଁ, ସେ ଜଣେ ଅଭିଜ୍ଞ ଲୋକ ମଧ୍ୟ ଅଛନ୍ତି, ଯାହାକୁ ନେଇକି ବହୁମାତ୍ରାରେ ସଚେତନ କରୁଛନ୍ତି। ଆମେ ବୁଦ୍ଧିଜୀବୀମାନେ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଡକ୍ଟର ଦେବାନନ୍ଦ ଦାସଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିବେ, ସେ ଗୋଟେ ଉଦାହରଣ ସାରା ରାଜ୍ୟକୁ ନେଇକି। ଆପଣ କେମିତି ଦେଖୁଛନ୍ତି ଆଜିକାଲିକା ସମାଜକୁ ନେଇକି ଆଉ ଏଭଳି ଭାବରେ ସଚେତନତାକୁ ନେଇକି? ଦେଖନ୍ତୁ, ଆମର ସିଏ ଜଣେ ବରିଷ୍ଠ ବିଶିଷ୍ଟ ଜଣେ ବ୍ୟକ୍ତି, ବଡ଼ ଭାଇ ବୋଲି ସଦୃଶ ଆମର, ତାଙ୍କର ଅନୁଭୂତିକି ପ୍ରକାଶ କଲେ ଯେ ତାଙ୍କର ଅନୁଭୂତିକୁ ବହୁତ ସମୟରେ ସମସ୍ତଙ୍କୁ ସଚେତନ କରାଉଛନ୍ତି। ଯେଉଁମାନେ କଲେଜ ସମୟରେ କୁସଙ୍ଗରେ, ଆର୍ଥିକ ଅନାଟନରେ, ମାନସିକ ଚିନ୍ତାଧାରାରେ, ମାନସିକ ଅଶାନ୍ତିରେ ଏଇ ଯେଉଁ ତମାଖୁ ସେବନ କରନ୍ତି, ମାଦକ ଦ୍ରବ୍ୟ ସେବନ କରନ୍ତି, ଯାହାଫଳରେ ପରିଣାମ ସ୍ୱରୂପ ବହୁତ ମୂଲ୍ୟ ଦେବାକୁ ପଡ଼ୁଛି, ଅର୍ଥହାନି ହେଉଛି, ପ୍ରାଣପୀଡ଼ା ହେଉଛି, ଶାରୀରିକ ମାନସିକ ଦୁଶ୍ଚିନ୍ତା ହେଉଛି, ପରିବାର ଧ୍ୱଂସ ହୋଇଯାଉଛି। ତେଣୁକରି ସେ ଗୋଟେ ବହୁତ ଚେଷ୍ଟା କରୁଛନ୍ତି ଯେ ଯୁବ ସମାଜ ଆଗାମୀ ପାଇଁ ଯେଉଁ ଭବିଷ୍ୟତ ଯୁବପିଢ଼ି ସେମାନେ ସଚେତନ ହୁଅନ୍ତୁ, ମୋର ଭଳି ଭୁଲ ସେ ଯାହା ନିଜେ ଭୁଲ କରିଛନ୍ତି, କୁସଙ୍ଗରେ ପଡ଼ି ତାଙ୍କର ଅର୍ଥହାନି ହେଇଛି, ଜୀବନ ସମସ୍ୟା ହେଇଛି, ଅସୁସ୍ଥତା ଭୋଗ କରିଛନ୍ତି, ସେମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ତେଣୁକରି ଆପଣମାନଙ୍କ ପାଇଁ, ଆମମାନଙ୍କ ପାଇଁ ଗୋଟେ ସୂଚନା ଦେଉଛନ୍ତି, ବାର୍ତ୍ତା ଦେଉଛନ୍ତି ଯୁବ ସମାଜକୁ, ଏ ଯେଉଁ କରୋନା ମହାମାରୀ ସମୟରେ ଏଇ ଯେଉଁ ମାରାତ୍ମକ ଅଛି, ଆମର ଯେଉଁ କୋଟପା ଆଇନ ରହିଛି, ସେ ଆଇନକୁ ମଧ୍ୟ ସେ କହିଛନ୍ତି ଯେ କଡ଼ାକଡ଼ି ପାଳନ କରାଯାଉ, ଆମେ ମଧ୍ୟ ସେଇ ଆମ ପରିବାରକୁ, ସମାଜକୁ, ସୋସାଇଟିକୁ ବାର୍ତ୍ତା ଦେବୁ, ଆମେ ମଧ୍ୟ ଉଦାହରଣ ସଦୃଶ୍ୟ ରହିଛୁ ଯେ ତାଙ୍କର ଅନୁପ୍ରାଣିତ ହେବୁ, ଏଇଭଳି କୋଟପା ଆଇନକୁ ଦୂରରେ ଆଇନକୁ ଲାଗୁ କରିବା ପାଇଁ ଚେଷ୍ଟା କରିବୁ, ତା ସହିତ ଆମେ ମଧ୍ୟ ସଚେତନ ହେବୁ ଆଉ ଦୂରେଇ ରହିବୁ। ନିଶ୍ଚିତ ଭାବେ ମୁଁ ମଧ୍ୟ ନିଜ ତରଫରୁ ଧନ୍ୟବାଦ ଦେବି ଆପଣଙ୍କୁ ଯେ ଯେଉଁଭଳି ଭାବରେ ପ୍ରତ୍ୟେକଟି ସ୍ତରରେ ଆପଣମାନେ ଏହି ସଚେତନତା ହୁଏତ କମ୍ ଦେଖୁଥିବେ ଯେ ଜଣେ ଯେତେବେଳେ ଉପଭୋଗ କରିଛି ସେଇ କାମକୁ ନେଇକି, ଜଣେ ଯେତେବେଳେ ଓଡ଼ିଶାର ପୂର୍ବ ସବୁଠୁ ବଡ଼ କଲେଜ ହେଉଛି ଖଲ୍ଲିକୋଟ କଲେଜ, ସେହି କଲେଜରେ ଯେତେବେଳେ ଜଣେ ଛାତ୍ର ସଂସଦ ରହିଥିଲେ, ସେଠାରୁ ସେ ବିଭିନ୍ନ ଅଧ୍ୟୟନ କରିଛନ୍ତି, ସେ ସମୟରୁ ଆଜି ପର୍ଯ୍ୟନ୍ତ କର୍କଟ ରୋଗରେ ପୀଡ଼ିତ ହେଉଛନ୍ତି, ସେଇ ଗୋଟିଏ ମାତ୍ର ଗୁଟ୍ଖା ତମାଖୁ ସେବନ ଯୋଗୁଁ କର୍କଟ ରୋଗରେ ପୀଡ଼ିତ ହୋଇଛନ୍ତି, ଏଭଳି ଭାବରେ ଅର୍ଥ ହାନି କଥା କହିବା, ପ୍ରାଣପୀଡ଼ା କଥା କହିବା, ସେ ନିଜେ ପ୍ରତିକ୍ରିୟା ଦେଉଥିଲେ। ହୁଏତ ଆପଣମାନେ ମଧ୍ୟ ସଚେତନ ହେବେ, ସଚେତନତା ହୋଇକି ଯେଉଁଭଳି ଭାବରେ ଗୁଟ୍ଖା ଯଦି ସେବନ କରୁଥିବେ ତାଠାରୁ ନିଶ୍ଚୟ ଦୂରରେ ରହିବେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶିବେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।